1857ରେ ଭାରତ ମାଟିରେ ମୁଣ୍ଡ ଟେକିଲା ସିପାହୀ ବିଦ୍ରୋହ। ସିପାହୀ ଅଣସିପାହୀ ସମସ୍ତେ ମାତିଗଲେ ଇଂରେଜ ବିରୁଦ୍ଧରେ। କଲିକତା, ମିରଟ, ଦିଲ୍ଲୀ, ଆଗ୍ରା, ଝାନ୍ସୀ ସମେତ ଓଡ଼ିଶାର ସମ୍ବଲପୁରରେ ମଧ୍ୟ ଏ ନିଆଁ ଜଳି ଉଠିଲା। ସମ୍ବଲପୁର ବୀର ହୀରାଖଣ୍ଡ ଛତ୍ରପତି ସୁରେନ୍ଦ୍ର ସାଏ ଇଂରେଜଙ୍କୁ ଧମକ ଦେଲେ, ଯଥାଶୀଘ୍ର ଓଡ଼ିଶା ଛାଡ଼। ସୁରେନ୍ଦ୍ର ସାଏଙ୍କୁ ଇଂରେଜ ଡାକୁଥିଲେ ସରେଣ୍ଡର ନଟ୍ ସାଏ। ସୁରେନ୍ଦ୍ରଙ୍କ ମୁକ୍ତି ବିଦ୍ରୋହ ଓଡ଼ିଶାର ଇଂରେଜ ଶାସକଙ୍କୁ ନାକେଦମ କରିଦେଲା। 1827 ଜାନୁଆରୀ 23 ତାରିଖ ଠାରୁ ସୁରେନ୍ଦ୍ର ସାଏଙ୍କ ମହାବିଦ୍ରୋହ ଆରମ୍ଭ ହୋଇ ସାରିଥିଲା। ସେହି ବିଦ୍ରୋହରେ ସୁରେନ୍ଦ୍ର ସାଏଙ୍କ 6 ଭାଇ ମଧ୍ୟ ସାମିଲ ଥିଲେ। ଏଭଳି ବିଦ୍ରୋହୀ ପରିବାର ଭାରତ ଇତିହାସରେ ବିରଳ। ବୀରପାହାଡ଼ ଥିଲା ବିଦ୍ରୋହୀଙ୍କ ଆଖଡ଼ାଶାଳ, ଡେବ୍ରିଗଡ଼ ଥିଲା ବିପ୍ଳବୀଙ୍କ ଆଡ଼ାସ୍ଥଳ। ଅତର୍କିତ ଇଂରେଜ ସୈନ୍ୟ ଡେବ୍ରିଗଡ଼ରେ ପଶି ଦେଶପ୍ରେମୀ ବଳଭଦ୍ର ଦାଉଙ୍କୁ ହତ୍ୟା କଲେ। ଏହାପରେ ସୁରେନ୍ଦ୍ର ସାଏ ବାହିନୀ ଦୁର୍ଜୟ ସିଂହ ହତ୍ୟା କଲେ। କ୍ୟାପ୍ଟେନ ଉସ୍କଲେ ବୀରପାହାଡ଼ ଉପରେ ଆକ୍ରମଣ କଲେ। ସୁରେନ୍ଦ୍ର ସାଏ ଧରାପଡ଼ି ହଜାରିବାଗ ଜେଲରେ ରହିଲେ। କିନ୍ତୁ ସିପାହୀ ବିଦ୍ରୋହ ସମୟରେ ସିପାହୀମାନେ ଜେଲ ଭାଙ୍ଗି ଦେବାରୁ ସୁରେନ୍ଦ୍ର ସାଏ ଖସି ଆସିଲେ ସମ୍ବଲପୁର। ସେତେବେଳକୁ ସମ୍ବଲପୁରର ପ୍ରଶାସକ କ୍ୟାପ୍ଟେନ ଲିଙ୍କୁ ସାକ୍ଷାତ କରି ସୁରେନ୍ଦ୍ର ସାଏ ଯେଉଁ ଗର୍ଜନ ତର୍ଜନ କଲେ, ବିଚରା କ୍ୟାପ୍ଟେନ ସାହେବଙ୍କ କଥା ଧରାଧର। ପୁଣି ଥରେ ବୀରପାହାଡ଼ ଚଳଚଞ୍ଚଳ ହୋଇ ଉଠିଲା। ଯୁଦ୍ଧ ନାଗରୀ ବାଜି ଉଠିଲା ଏବଂ ଇଂରେଜ ଶିବିର ଉପରେ ଆକ୍ରମଣ ଆରମ୍ଭ ହୋଇଗଲା। ସେହି ଜମିଦାର ମାଧେସିଂହ, 3 ବୀରପୁତ୍ର ହଟ୍ଟେ, କୁଞ୍ଜେଲ ଓ ବୈରସିଂହ ସୁରେନ୍ଦ୍ର ସାଏଙ୍କୁ ସହାୟତା ଦେଲେ। ବିଦ୍ରୋହୀଙ୍କର ଆକ୍ରମଣରେ ଅନେକ ଇଂରେଜ ସୈନ୍ୟ ମଲେ। ସୁରେନ୍ଦ୍ର ସାଏଙ୍କର ମହାବିଦ୍ରୋହ କେବଳ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାକୁ ମଧ୍ୟ ବ୍ୟାପିଲା। 1863 ଜାନୁଆରୀ 23 ତାରିଖ ନିଶାଦ୍ରବ୍ୟ ବିକ୍ରେତା ଦୟାନିଧି ମେହେର ମା ସମଲେଶ୍ୱରଙ୍କ ପ୍ରସାଦ ଆଳରେ ନିଶାଦ୍ରବ୍ୟ ଖୁଆଇ ସୁରେନ୍ଦ୍ର ସାଏଙ୍କୁ ଧରାଇ ଦେଲେ। ମହାବୀରଙ୍କ ଜୀବନରେ ପ୍ରଥମ ଓ ଶେଷ ପରାଜୟ ହେଲା। 1884 ଫେବୃଆରୀ 28 ତାରିଖ ଦିନ ତାଙ୍କର ଆସିରଗଡ଼ ଦୁର୍ଗରେ ଦେହାନ୍ତ ହେଲା। ଆଜି ତାଙ୍କ ବଳିଦାନ ଦିବସରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଶପଥ ନେଉଛି, ତାଙ୍କ ପରି ଦେଶପ୍ରେମୀ ହେବି। ଜୟ ହିନ୍ଦ।